କନ୍ନଡ଼ ସୁପରଷ୍ଟାର ୟଶଙ୍କୁ ଲାଗିଲା ବଡ଼ ଝଟକା। ମାର୍ଚ୍ଚରେ ରିଲିଜ୍ ହେବନି ୟଶଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଟକ୍ସିକ୍। ସୁପରଷ୍ଟାର ୟଶଙ୍କୁ ପରଦାରେ ଦେଖିବା ପାଇଁ ତାଙ୍କ ଫ୍ୟାନ୍ସମାନେ ଚାତକ ପରି ଚାହିଁ ରହିଥିଲେ। କିନ୍ତୁ ଏବେ ସେମାନଙ୍କ ଅପେକ୍ଷାର ଅନ୍ତ ଘଟିବା ବଦଳରେ ତାଙ୍କ ଅପେକ୍ଷାର ସମୟ ବଢ଼ିଛି। ଟକ୍ସିକ୍ ଫିଲ୍ମଟି ମାର୍ଚ୍ଚ 19ରେ ମୁକ୍ତିଲାଭ କରିବାର ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ସ୍ଥଗିତ ରଖାଯାଇଛି। ନୂଆ ଘୋଷଣା ଅନୁଯାୟୀ, ଟକ୍ସିକ୍ ଏବେ ଜୁନ୍ ମାସରେ ୱାର୍ଲଡ ୱାଇଡ୍ ରିଲିଜ୍ ହେବ। ତେବେ ମୁଭି ରିଲିଜ୍ର ଡେଟ୍ ଘୁଞ୍ଚିବା ପଛରେ ବିଶ୍ୱସ୍ତରୀୟ ପରିସ୍ଥିତି ଏବଂ ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଉତ୍ତେଜନା ମୁଖ୍ୟ କାରଣ ବୋଲି କୁହାଯାଉଛି। ୟଶ ନିଜେ ସୋସିଆଲ ମିଡିଆରେ ଏକ ଭାବପୂର୍ଣ୍ଣ ପୋଷ୍ଟ ସେୟାର କରି ଏହି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି ଯେ ଟକ୍ସିକ୍କୁ କେବଳ ଭାରତୀୟ ନୁହେଁ, ବରଂ ବିଶ୍ୱବ୍ୟାପୀ ଦର୍ଶକଙ୍କ ଆଖିରେ ରଖି ନିର୍ମାଣ କରାଯାଇଛି। ତେଣୁ ମଧ୍ୟପ୍ରାଚ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ଚାଲିଥିବା ଅଶାନ୍ତି ଯୋଗୁଁ ବିପୁଳ ସଂଖ୍ୟକ ଦର୍ଶକ ଫିଲ୍ମଟିକୁ ଦେଖିବାରୁ ବଞ୍ଚିତ ହୋଇଥାନ୍ତେ। ମାର୍ଚ୍ଚ 19 ତାରିଖରେ କେବଳ ଟକ୍ସିକ୍ ନୁହେଁ, ବରଂ ଅନ୍ୟ ଏକ ବଡ଼ ଚଳଚ୍ଚିତ୍ର ଧୁରନ୍ଧର 2 ମଧ୍ୟ ମୁକ୍ତିଲାଭ କରିବାର ଥିଲା। ଏହି ଦୁଇଟି ଫିଲ୍ମ ମଧ୍ୟରେ ଏକ ଜୋରଦାର ଟକ୍କର ହେବ ବୋଲି ସିନେ ସମୀକ୍ଷକମାନେ ଆକଳନ କରିଥିଲେ। ଦୁଇଟି ବଡ଼ ଫିଲ୍ମ ଏକା ସାଙ୍ଗରେ ଆସିଲେ ଫ୍ୟାନ୍ସମାନେ ବିଭାଜିତ ହୋଇଥାନ୍ତେ ଏବଂ ବକ୍ସ ଅଫିସ୍ କଲେକ୍ସନରେ ମଧ୍ୟ ପ୍ରଭାବ ପଡ଼ିଥାନ୍ତା। ତେବେ ଟକ୍ସିକ୍ର ରିଲିଜ୍ ଘୁଞ୍ଚିଯିବା ପରେ ଏହି ଟକ୍କର ଏବେ ଟଳିଯାଇଛି। ୟଶ ନିଜ ପ୍ରଶଂସକଙ୍କୁ ଧୈର୍ଯ୍ୟ ଧରିବା ପାଇଁ ଅନୁରୋଧ କରିଛନ୍ତି। ଜୁନ୍ 4ରେ ଏହି ଚଳଚ୍ଚିତ୍ରଟି ଇଂରାଜୀ ଏବଂ ହିନ୍ଦୀରେ ବିଶ୍ୱସ୍ତରରେ ମୁକ୍ତିଲାଭ କରିବ। ଏବେ ସମସ୍ତଙ୍କ ନଜର ଜୁନ୍ 4 ଉପରେ, ଯେତେବେଳେ ୟଶ ପୁଣି ଥରେ ପରଦାରେ ନିଜର ଜଲୱା ଦେଖାଇବେ।